ବଲାଙ୍ଗୀରରେ ମୋ ସରକାରର ପ୍ରଭାବ ପୁଣି ଥରେ ଜିଲ୍ଲା ପରିବହନ କାର୍ଯ୍ୟାଳୟରୁ ଗିରଫ ହେଲେ 4 ଦଲାଲ। ବଲାଙ୍ଗୀର ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପରିବହନ କାର୍ଯ୍ୟାଳୟରେ ହଠାତ୍ ଚଢ଼ାଉ କରି 4 ଜଣ ଦଲାଲକୁ ଗିରଫ କରିଥିଲେ। ଆପଣ ଜାଣିଥିବେ ମୋ ସରକାର ସ୍କିମ୍ରେ ଏ ଯେଉଁ ଦଲାଲ କିମ୍ବା ଯେଉଁଠି ଏସବୁ ଦୁର୍ନୀତି ହେଉଛି ତା ଜିରୋ ଟଲରାନ୍ସ କରାଯାଇଛି, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇଛି ପ୍ରତ୍ୟେକ ଅଫିସରେ। ସେ ସଂକ୍ରାନ୍ତରେ ଏ ଯେଉଁ RTO ଅଫିସରେ ମଧ୍ୟ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ପାଇଁ ଆମେ ଆଗରୁ ରେଡ଼ କରୁଥିଲୁ ଦଲାଲମାନଙ୍କର ବିରୁଦ୍ଧରେ, ଯେମିତି ନିରୀହ ଲୋକ କୌଣସି ଦଲାଲ ଗୋଟେ ପଡ଼ି ଖର୍ଚ୍ଚାନ୍ତ ହେବେ ନାହିଁ ଆଉ ଠକେଇରେ ପଡ଼ିବେ ନାହିଁ, 5 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ମଧ୍ୟ SP ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଆମେ ରେଡ଼ କରୁଥିଲୁ ଏବଂ 3-4 ଜଣ ଦଲାଲ ଗିରଫ ହୋଇଛନ୍ତି ସେଥିରେ, ଏବଂ ତାଙ୍କଠାରୁ ମଧ୍ୟ ବିଭିନ୍ନ ଆପତ୍ତିଜନକ କାଗଜପତ୍ର ଏବଂ କିଛି ଟଙ୍କା ଜବତ କରାହୋଇଛି ଆଉ ତାଙ୍କୁ ମଧ୍ୟ ଲିଗାଲ୍ ଆକ୍ସନ୍ ନିଆଯିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।